ଆଗରୁ ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ। ତୁମେ ଜାଣ ଅମେରୁଦଣ୍ଡୀ ପ୍ରାଣୀମାନଙ୍କୁ 8ଟି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ପୋରିଫେରା, ସିଲେଣ୍ଟେରାଟା, ପ୍ଲାଟିହେଲମିନ୍ଥିସ୍, ନିମାଟୋହେଲମିନ୍ଥିସ୍, ଏନିଲିଡ଼ା, ଆର୍ଥ୍ରୋପୋଡ଼ା, ମୋଲୁସ୍କା ଓ ଏକାଇନୋଡର୍ମାଟା। ଆଜି ଆମେ ପ୍ଲାଟିହେଲମିନ୍ଥିସ୍ ସମ୍ପର୍କରେ ଆଲୋଚନା କରିବା। ଏହି ବିଭାଗ ଅନ୍ତର୍ଭୁକ୍ତ ଜୀବମାନଙ୍କୁ ଚେପ୍ଟାକୃମି ମଧ୍ୟ କୁହାଯାଏ, କାରଣ ଏମାନଙ୍କର ଶରୀର ଚେପ୍ଟା, ପତଳା ଓ କୋମଳ ଅଟେ। ଏମାନଙ୍କର ମୁଖ ଦେଇ ଖାଦ୍ୟ ଗ୍ରହଣ ଓ ମଳ ନିଷ୍କାସନ କାର୍ଯ୍ୟ ଉଭୟ ହୋଇଥାଏ। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବସବାସ କରିଥାନ୍ତି, କିନ୍ତୁ ଅଧିକାଂଶ ଜୀବ ହେଉଛନ୍ତି ପରଜୀବୀ। ତୁମେ ଆଗରୁ ପରଜୀବୀ କ'ଣ ଜାଣିଛ? ପରଜୀବୀ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେମାନେ ଖାଦ୍ୟ ପାଇଁ ଅନ୍ୟ ଜୀବନ୍ତ ଶରୀର ଉପରେ ନିର୍ଭର କରିଥାନ୍ତି, ଅର୍ଥାତ୍ ଜୀବନ୍ତ ଶରୀରରେ ବାସ କରି ସେମାନେ ନିଜର ଖାଦ୍ୟ ସଂଗ୍ରହ କରିଥାନ୍ତି। କିନ୍ତୁ ଏମାନେ ସେହି ଭୋଜଦାତାର ଶରୀରକୁ କ୍ଷତି ପହଞ୍ଚାଇଥାନ୍ତି ଏବଂ ନିଜର ପୁଷ୍ଟି ସାଧନ କରିଥାନ୍ତି। ଏମାନଙ୍କ ଶରୀରରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ। ଚିତ୍ରଟିକୁ ଭଲ ଭାବେ ଦେଖ। ଏହା ମଝିରେ ଥିବା ଲାଲ ଗାରଟିକୁ ଲକ୍ଷ୍ୟ କର। ଏହାର ଶରୀର ସମାନ ଦୁଇ ଭାଗରେ ବିଭକ୍ତ ହେଲା ପରି ଦେଖାଯାଉନାହିଁ କି? ଏମାନଙ୍କର କିନ୍ତୁ ପ୍ରଗୃହା ନଥାଏ। ଏଗୁଡ଼ିକର ଉଦାହରଣ ହେଉଛି ଯକୃତ କୃମି, ଫିତା କୃମି, ପ୍ଲାନାରିଆ ଇତ୍ୟାଦି। ମେଣ୍ଢାମାନଙ୍କ ଯକୃତରେ ଯକୃତ କୃମି ଓ ମଣିଷ ତଥା ଅନ୍ୟ ମେରୁଦଣ୍ଡୀ ପ୍ରାଣୀଙ୍କ ଅନ୍ତରନଳୀରେ ଫିତା କୃମି ସାଧାରଣ ପରଜୀବୀ ଭାବରେ ରହିଥିବା ଦେଖାଯାଏ।